ପ୍ରଥମେ ଭାଇ ଏ ମାଉସୀର କଥା ଟିକେ ଶୁଣନ୍ତୁ। ଯଦି ଗୋଟେ ପିଲା ଭୁଲ କରିଥିଲା, ଯଦି ଗୋଟେ ଝିଅକୁ ଖରାପ ଲାଙ୍ଗୁଏଜରେ ଗାଳି ଗୁଲଜ କଲା, ତାକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା, ତମେ ତାକୁ ବାଡେଇ ଥାନ୍ତ, ତା ହାତ ହାଣି ଦେଇଥାନ୍ତ, ତାକୁ ବାନ୍ଧିକି ପକେଇ ଦେଇଥାନ୍ତ, ନେଇକି ଥାନାରେ ଦେଇଥାନ୍ତ। ହେଲେ ତାକୁ ବାଡେଇ ବାଡେଇ ତାକୁ ଜୀବନରୁ ସବୁଦିନ ପାଇଁ ମାରିଦବାଟା ଏଇଟା କେତେ ଦୂର ଠିକ ହେଲା, ଏଟା କମେଣ୍ଟ ବକ୍ସରେ ଆପଣ ମାନେ ହିଁ କହିବେ। ଆଇନକୁ ନିଜ ହାତକୁ ନବାଟା ଠିକ ହେଲାନି। ଗୋଟେ କଥାରେ ଅଛି, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଜଗନ୍ନାଥ ଖଣ୍ଡିଆ। ଏଠି ଯଦି ଗୋଟେ ନାରୀ କହିବ ଏଇଟା ହିଁ ଭୁଲ, ସେଠି 1000 ଲୋକ ଭାରି କହିବେ ନାରୀ କହିଛି ମାନେ ଏଇଟା ହିଁ ଭୁଲ। ସେଟା